ଆଜ୍ଞା ଆଜି ଟିକେ ମତେ ପୁରା ରାଲି କରିବା କାକା ଇଚ୍ଛା। ଆଉ ତମ ରାଲି ରାଲି ଆମ ରାଲି ପାଣିଆ ଡାଲି। ଇ ବୋପାଏ ପୂର୍ବରୁ ଜଣେ ପୁରା ଡାଇଲଗ ମାରିଥିଲେ, ବିଶ୍ୱାସ କର ମୋ ମନର ଲେନ୍ସରେ ପୁରା ସମାନ ଗାର ହୋଇ ଟାଣି ହେଇଯାଇଛି। କିନ୍ତୁ ଆଜି ଯୋଉ ରାଲିଟା ହଉଛି ସେଇଠି ତାଙ୍କ ଦଳର ଲୋକମାନଙ୍କ ଭିତରେ ପୁରା ଲେନ୍ସରେ ଗାର ହେଇଯିବ। କ'ଣ ପାଇଁ ଶୁଣୁନାହାନ୍ତି? ଆରେ ବାପା, ଏଇଥିରେ ସୋନେ ପେ ସୁହାଗା ଆଉ ଟିକେ କରିବା ପାଇଁ ମୋ ପାଖରେ ଗୋଟେ ବଢିଆ ଜବରଦସ୍ତ କଥାଟେ ଅଛି। ଆଜ୍ଞା, ଯୋଉ ମ୍ୟାଡମ ଆସିଛନ୍ତି କୋଉ ଦଳରେ ଆସିଛନ୍ତି ସେ ଯେମିତି ଜାଣିପାରୁନାହାନ୍ତି, ଆଉ ଜଣେ ମାଉସୀ ବି ସେମାନଙ୍କ ରାଲିରେ ଆଇଛନ୍ତି, କିନ୍ତୁ ସେଇଟା କୋଉ ରାଲି କ'ଣ ପାଇଁ ହଉଛି ସେ ଜାଣିନାହାନ୍ତି, ଆଉ କିଏ ଭୁଲ ଠିକ ବି ସେ ଜାଣିପାରୁନାହାନ୍ତି। କହୁଛନ୍ତି ଆମେ ଚାଲୁଛୁ ଆଉ ଖେଳନା କିଛି, ମାଉସୀ କ'ଣ କହୁଛନ୍ତି ଶୁଣୁନାହାନ୍ତି? ଏତେ କଥା କହିପାରିବି ନା ବା, କଥାରେ କରୁଛନ୍ତି ଯାଉଛନ୍ତି, ସବୁ ଯାଉଛନ୍ତି ଆଉ ଡାକିଛନ୍ତି ଆମକୁ, ସେମାନେ ସେମାନେ ତାଙ୍କ ଇଏର ଆସ ବାବୁଲି ଭାଇ ଆଉ କ'ଣ କହୁଛନ୍ତି, ତାଙ୍କ ନାଁ ଧରିକି ଡାକୁଛନ୍ତି କହୁଛନ୍ତି, ଆମେ ବି ତାଙ୍କ ସାଥିରେ ଚାଲିଛୁ। ହଉ ମାଉସୀ ବଡ଼ି, ଧନ୍ୟବାଦ, ଘରରେ ବେଶୀ ଚାଲିଲନି, ଓଆର୍ଏସ୍ ପି ଘରୁ ପଳା, ନହେଲେ ଗଳି ପଡ଼ିବ ଯେ କିଛି ଘର ନକ ବି ବୁଝିପାରିବନି ମୋ ଜେଜେମା କୁଆଡ଼େ ଯାଇଥିଲା। ଆଜ୍ଞା, ଯେଉଁମାନେ ବି ଏ ଗରିବ ଲୋକମାନଙ୍କୁ ମିଛ କଥା କହିକି କିଛିଟା ଟଙ୍କା ଏ ଟିଫିନ୍ ଦେଇକି ଯେଉଁ ଡାକି ଦେଉଛ, ତାଙ୍କର ବୟସ ଟିକେ ଆକା ଦେଖ, କେମିତିଆ ହେଇଛି ଖରା, ତାଙ୍କୁ ସେଥିରେ ଚଲଉଛ? ନାଇଁ ନାଇଁ, ଆଜି ଯଦି ଗଳି ପଡ଼ି କିଏ ଗୋଟେ ମରିଗଲା ତାଇଁରେ କହିବ କ'ଣ? ଆଉ ଆନ୍ଦୋଳନ କରୁଥିଲୁ ତାଇଁରେ ଲୋକମାନଙ୍କ ଜୀବନ ପଳେଇଲା, ଏତା କରୁଥିଲୁ। ଆଜ୍ଞା, ଯେଉଁମାନେ ଆକା ପଛରେ ରାଲିରେ ଆସୁଛନ୍ତି ସେଥିରୁ 70% ଲୋକଙ୍କୁ ଆକା ଜଣା ନଥିବ ସେ କେଉଁଠିକି ଆଇଛନ୍ତି, ତାଙ୍କୁ କ'ଣ କରିବାର ଅଛି, କି ସେ କେଉଁଥିପାଇଁ ଆଇଛନ୍ତି। ଆଜ୍ଞା, ରାଲି ସେତେବେଳେ କରାହୁଏ ଯଦି ମୋ ମୂର୍ଖ ବୁଦ୍ଧିରେ ମୁଁ ଭୁଲ ନ ହେଇଥାଏ, ମୋର କିଛି ପ୍ରୋବ୍ଲେମ୍ ହବ ମୁଁ ତାକୁ ଯାଇକି ସରକାରଙ୍କ ଆଗରେ ପ୍ରେଜେଣ୍ଟ କରିବି, ସେଇଟାରେ ଯେତିକି ଲୋକ ଯାଇଥିବେ ସେଟା ରାଲି, କିନ୍ତୁ ଅନ୍ୟମାନେ କିଏ କିଛି ଜାଣିନାହାନ୍ତି, କିସ କରୁଛନ୍ତି, କ'ଣ ପ୍ରୋବ୍ଲେମ୍ ହେଇଛି, କିଛି ଜାଣିନାହାନ୍ତି ସେମାନେ ରାଲିରେ, ତା ମାନେ କ'ଣ ଡାବୁ ଦେଇକି ଗିଲେ ସତେ କି ନାହିଁ ବୁଝା ପଡ଼ୁଛି। ହଁ, ଏବେ ତ ମାଉସୀ କହିଲେ, ଆଉ ଜଣେ ମାଉସୀ ବେକରେ ଶଙ୍ଖର ମାଳା ପକେଇଛନ୍ତି, ଉତ୍ତରୀ ଶଙ୍ଖର ସୋଦୁଛନ୍ତି ବି ଶଙ୍ଖକୁ, ଶୁଣୁନାହାନ୍ତି? କ'ଣ ସାହାଯ୍ୟ ପାଇଲୁ? ଏ ବାଟରେ ଦେଲେ ସେ ବାଟରେ ନେଲେ, ତିନି ଗୁଣ ନେଉଛନ୍ତି, ଟଙ୍କା କିଏ ଚାଉଳ ଦେଉଛନ୍ତି, ତେଲ ରେଟ୍ଟା କେତେ ନେଉଛନ୍ତି, କିରୋସିନ ତେଲ ନାଇଁ ଯୋଉ ସୋରିଷ ତେଲଟା ଆଉ ରିଫାଇନ୍ଟା ରୁଚି ଆଉ ଏ ଯୋଉ ଗାଡ଼ି ପେଟ୍ରୋଲ ରେଟ୍ କେତେ ନେଉଛନ୍ତି ଆପଣ କହୁଛୁ, ଆମ ସ୍ୱାମୀ କି ପିଲାମାନେ କେତେ ରୋଜଗାର କରିବେ, ଆମେ କେତେ ଦେମୁ, କେତେ ଖାଇମୁ, କେତେ ରଖିମୁ, ଭଲ ମନ୍ଦ ଅଛି ନା? ଛୋଟ ଲୋକଟେ ଛୋଟେଇକିରି ଯାଇପାରୁନି, ତାର ଫେର ଅଛି ନା ପେଟ ଫାଟଣା, ସେ କ'ଣ ଖାଇବ? ଭତ୍ତା ନାହିଁ, ଇଆଡ଼େ ଦେଖିଲା ବେଳକୁ ଘର ଦ୍ୱାର ବି ନାହିଁ, କିଛି ନାହିଁ। ଏଇଠି ଏଇ ଯୋଉ ନଈବାଡ଼ି ବନ୍ୟା ହେଲା, ମୋର ନିଜର ଆସିକିରି ପାଣି, ଚାରିଆଡ଼େ ପାଣି, ଛୁଆଙ୍କୁ ନେଇକି ସେ ଭଙ୍ଗା କୁଡ଼ିଆରେ ଛାତ ଉପରେ ମୁଁ ରଖିଛି, ଦେଖିଲା ବେଳକୁ ମୋର ଛାତି ଉପରେ ଲୋକ ନେଇକିରି ଖାଇଲେ ମତେ ପାଣି ପାଉଛୁ ପାଣିଟାଇ ଦେଲେନି। ମାଉସୀ ପୁରା ନନ୍ଷ୍ଟପ୍ ଛେଚି ଦେଇଗଲ, ପୁରା ବିଶ୍ୱାସ କର ଏମିତିଆ ଜାଗାରେ ଗାରେଇଛନ୍ତି, ଯିଏ ନେଇଥିବେ ସିଏ ଭାବୁଥିବେ ମାଉସୀ କି କାହିଁକି ମୁଁ ଏକୁଟିଆ ଛାଡ଼ିଲି, ମାଉସୀ ମୋ ଇଜ୍ଜତ 3 ଟଙ୍କା କରିଦେଲା। ନାଇଁ ଆଜ୍ଞା, ମାଉସୀ କାହାର ଇଜ୍ଜତ 3 ଟଙ୍କା କରୁନାହାନ୍ତି, ଆକ୍ଚୁଆଲି ଗୋଟେ ଗରିବ ଘରର ନିଚ୍ଛୁକ ସତ କଥାଟା ଆକା କହିଛନ୍ତି, ବୁଝିପାରୁଛନ୍ତି? ତାଙ୍କର ସ୍ୱାମୀଙ୍କର ଗୋଡ଼ ଭାଙ୍ଗା ରୋଜଗାର କରିବ କିଏ? ତାଙ୍କୁ ଚାଉଳ ଦେଇକି ତାଙ୍କୁ ଘର ଦେଉନ, ତାଙ୍କର ସୁବିଧା ଅସୁବିଧା ବୁଝୁନ, ବନ୍ୟା ବାତ୍ୟା ହେଲା ତାଙ୍କ କଥା ବୁଝୁନ, ତାଙ୍କୁ ଏବେ ଡାକିକି ନେଇ ଆଇଛ ଏଠିକି କ'ଣ ହବ ସିଏ ଜାଣିନାହାନ୍ତି, ଆଉ ସିଏ ଶୋଧିବେନି ଆଉ କ'ଣ, ତମ ଜେଜେମା ଶୋଧିବେ, ସିଏ ଆକା ଶୋଧିବେ, ମାଉସୀ ଆହୁରି ଶୋଧୁଛନ୍ତି, ଶୁଣୁନାହାନ୍ତି? ସମସ୍ତେ କ'ଣ ଦେଖୁନାହାନ୍ତି କି ଭର୍ତ୍ତା ଟଙ୍କା ଏଇ ଯୋଉ ଘର ଇନ୍ଦ୍ରାବାସ ପାଉଛନ୍ତି, ଲକ୍ଷେ କେତେ ଦଉଛନ୍ତି ଦଉଛନ୍ତି ନା? ଆଚ୍ଛା, ଏଇ ଯୋଉ ରାଜନୀତି ମାନେ ଅଛନ୍ତି କେତେ ଟଙ୍କା ଆପଣ ନେଇ ଆସୁଛନ୍ତି, ସିଏ ନଉଛନ୍ତି ନା ନଉନାହାନ୍ତି? ସରପଞ୍ଚ କହୁଛି ମୁଁ ନେଉନି, ନମିନି କହୁଛି ମୁଁ ନେଉନି, ୱାର୍ଡ ମେମ୍ବର କହୁଛି ମୁଁ ନେଉନି, ନେଉନାହାନ୍ତି। ଏ ଯୋଉ ନେଉଛି କିଏ ପଇସା? ଆମେ ନିଜେ ଦେଖିଛୁ ସବୁ ଗଣିକି, ଏପଟେ ନାଇଁ କରିବେ ସେପଟେ ଦେଖିଲା ଗଣତି ତାଙ୍କର ଗୋଟିଏ। ମାଉସୀ ଚଣ୍ଡିରାଣ ପୁରା
हार्ट रो स्पेशल कॉर्नर रो सोदा सोदुचंती रुआ माउसी कोन कहछ माउसी बा उपदा भगी भोगुची एटा आज्ञा को मंत्री रो स्पीच नु है कि को नेत्री रो भाषण नु है एटा गोटे गरीब लोकर सत्त मन भितर रो कष्ट मन भितर आका कथा बुझि परचंती जे बुझे लोक आज्ञा बुझि जाइथिबे ठीक बुझिथिबे आहु आउ जण को देखंतु किमिति पूरा रैली रे क्यों कहते हैं चंडीरेण तुम भाया माइणा पिला घर रुह भाई मिछ सत राली को जमा आसनी तुम्हें सुट करन एक्चुअली तुम भल नक कौन पाई तुम्हें मिछ कही पार न सतटा दिल्ली की बात जुबान पर आगे देखुन कि अवस्था शुणुना आज्ञा जो माने जो स्वयं सहायक गोष्ठी स्त्री लोक मान हो कि बाहर स्त्री लोक मान हो जी डाकी डुकी मिछ सत कही टीफिन दे कि ये शहे दुईश हाथ रे जो डाके आणुच जदि भी डाक आज्ञा पूर्वर टे बुझे आणतु आज्ञा आपण ये जाऊँच आपणकर एडा प्रॉब्लम आपण मैंने जमी सामने छिड़ा है कि हाय हाय लो नारा लगोचंती आकु सोदुचंती ताकु सोचंती ताकु नीचा देखोचंती आकु उठोचंती जो पाल्ला करूचंती पछरे जो लोक मैंने जाऊँचंती से माने किछ जाने नांती थोरुटे खाली ए नेट को जाए कि ठीके इमिति इमिति करे कि देख लोक मैंने को भलिया कमेंट्स लिखुचंती गोटे मनीषर मनीषत्व थिबो से भी एत्ता करिया को जीवनी आज्ञा जोटा भूल से आखिक देखाऊँ आज्ञा लोक आपण को सपोर्ट करिए जोड़ा भूल नुहे से ही जगह जदि आप चढ़ी किसी भूल भाल कथा कहते लोक भूल बाट देखते लोक जहाँ कह कान शुणी पार नहीं कि आखिरी देखिपर कि मुहरे पढ़ी भी पार नहीं।